ହୋଲି ଭଳି ଏ ମହାନ ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଏ ରଙ୍ଗର ପର୍ବ ହୋଲି ଆମ ସମସ୍ତଙ୍କୁ ଗୋଟେ ଭାତୃତ୍ୱ ଭାବ ଏବଂ ଗୋଟେ ସମ୍ପ୍ରୀତିର ବାର୍ତ୍ତା ଦେଉଛି। ଏବଂ ଏହି ଅବକାଶରେ ମୁଁ ଓଡ଼ିଶାର ଅଗଣିତ ଜନସାଧାରଣ, ଶୁଭେଚ୍ଛୁ ଏବଂ ଆମର ଲକ୍ଷ ଲକ୍ଷ କର୍ମୀ ସମସ୍ତଙ୍କୁ ମୋର ଗଭୀର ଅଭିନନ୍ଦନ ଜଣାଉଛି। ଗଲା ପଞ୍ଚାୟତରାଜ ନିର୍ବାଚନରେ ତୃଣମୂଳ ସ୍ତରରେ ଆପଣ ଦେଖିଥିବେ, ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛେ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ସମର୍ଥନ ଓଡ଼ିଶାର ଜନସାଧାରଣ ଆମକୁ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଇଏ ଏକ ଅଦ୍ଭୁତପୂର୍ବ ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମକୁ ଆହୁରି ସମର୍ପିତ ହୋଇ ଲୋକଙ୍କର ସେବା କରିବାକୁ ପଡ଼ିବ। ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଆମ ଉପରେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନେତୃତ୍ୱ ଆଜି ଅବିସମ୍ବାଦିତ ଭାବରେ ପୁଣି ଉଭା ହେଇଛି ଏବଂ ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅତୁଟ ଆସ୍ଥା, ସେ ଆସ୍ଥାକୁ ବଜାୟ ରଖିବା ପାଇଁ ଆମକୁ ଆହୁରି ତୃଣମୂଳ ସ୍ତରରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଲୋକଙ୍କର ଯେଉଁ ଭରସା ଏବଂ ବିଶ୍ୱାସ, ସେ ଭରସା ବିଶ୍ୱାସ କିଭଳି ଭାବରେ ଅତୁଟ ରହିବ ସେଥିପାଇଁ ଆମକୁ ଆହୁରି ସମର୍ପିତ ମନୋଭାବ ନେଇ ଲୋକଙ୍କର ସେବା କରିବାକୁ ପଡ଼ିବ।